ଘର ଛାତରେ ମିନି ଗାର୍ଡେନ୍, ଭଳିକି ଭଳି ଫୁଲଠାରୁ ଆରମ୍ଭ କରି ଔଷଧୀୟ ବୃକ୍ଷ। ଜୈବିକ ପଦ୍ଧତିରେ ଚାଷ କରି ଛାତ ଉପରେ ସବୁଜ ବଳୟ ସୃଷ୍ଟି କରିଛନ୍ତି କୃଷ୍ଣ। ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ନିଶିମଳା ଗାଁର ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ଜେନା ଅବସର ପରେ ନବସି ଗଛ ଲଗାଇବା ଆରମ୍ଭ କରିଥିଲେ, ଆଉ ଆଜକୁ ପ୍ରାୟ 18 ବର୍ଷ ହେବ ବିଭିନ୍ନ ରକମର ଗଛ ଲଗାଇ ସଫଳ ହୋଇପାରିଛନ୍ତି କୃଷ୍ଣ। ବର୍ତ୍ତମାନ ଯେମିତି ଦେଖିଲି ପରିସ୍ଥିତି, ଦରଦାମ ଯେମିତି ପନିପରିବା ସବୁ ରେଟ୍ରେ ଅଛି, ଏବଂ ଗଛ ଲଗାଇବାର ମୋର ଗୋଟେ ଭାରି ସଉକ ଥିଲା, ଆଉ ଖୁସି ଲାଗେ ଗଛ ଲଗାଇବାକୁ, ଗୋଟେ ଗଛଟିଏ କରିବା ପାଇଁ। ସେଇଥିଲାଗି ଇଚ୍ଛା କଲି ଛାତ ଉପରେ ଆର ସବୁ ଗୋଟେ ପରିବେଶ ସୃଷ୍ଟି କରିବି, ମୁଁ ବିଭିନ୍ନ ପ୍ରକାର ଗଛଲତା କରି ଗୋଟେ ପରିବେଶ ସୃଷ୍ଟି କରିବି, ଏବଂ ତାଦ୍ୱାରା ମୁଁ ନିଜେ ସ୍ୱାବଲମ୍ବୀ ହୋଇପାରିବି, ପିଲାମାନେ ମୋର ଉପକୃତ ହୋଇପାରିବେ, ଆଉ ସଦ୍ୟ ଫଳ ସଦ୍ୟ ଫସଲ ଆମେ ପାଇପାରିବୁ। ବିଭିନ୍ନ ପ୍ରକାରର ଔଷଧ ଯେଉଁଗୁଡ଼ା ଲୋକମାନଙ୍କର ଉପକାରରେ ଲାଗିପାରିବ, ସେଗୁଡ଼ା ସବୁ ଆଗାମୀ ଦିନରେ ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କୁ ଦିଆଯିବ ବୋଲି ଧାରଣା। ଆମ ଘରରେ ଯେଉଁ ଡବା, ତେଲ ଡବା, ବର୍ଜ୍ୟବସ୍ତୁ, ଏଇ ଯେଉଁ ଅଟା ଡବା ଫୋପାଡ଼ି ଦେଉଛନ୍ତି, ପଲିଥିନ୍ ଫୋପାଡ଼ି ଦେଉଛନ୍ତି, ଏ ବେଟ୍ରି ଖୋଳ ଇତ୍ୟାଦି ଯେଉଁ ଗୁଡ଼ାକ ବର୍ଜ୍ୟବସ୍ତୁ ଫୋପାଡ଼ି ଦେଉଛନ୍ତି, ୱେଷ୍ଟେଜ୍ ହୋଇଯାଉଛି, ସେଇଟାକୁ କାମରେ ଲଗାଇକି ସେଇଟା ଛାତ ଉପରେ ଫୁଲ ବଗିଚା ଦେଖିଲେ ଭରି ଉଠିବ ମନ। ବିଭିନ୍ନ ଅଦରକାରୀ ବାଲ୍ଟି, ଅଟା ପ୍ୟାକେଟ, ଟାୟାର, ମାଟି ପତ୍ର ଏଥିରେ ଗଛ ଲଗାଇଛନ୍ତି କୃଷ୍ଣ। ମାଟିରେ ପରିବା ଚୋପା, ନଡ଼ିଆ କତା ଆଦି ମିଶାଇ ସେ ଜୈବିକ ସାର ତିଆରି କରିଥାନ୍ତି, ଆଉ ଏଥିରେ ଗଛ ବେଶ ଭଲ ଭାବେ ବଢ଼ିଥାଏ। ତାଙ୍କର ଶିକ୍ଷକତା ଜୀବନର ରିଟାୟାରମେଣ୍ଟ ପରେ ସେ ଗୋଟେ ଭଲ ପ୍ରୟାସ କରିଛନ୍ତି, ଯେଉଁଟାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସିଏ ବର୍ଜ୍ୟବସ୍ତୁରୁ ସବୁ ବିଭିନ୍ନ ପ୍ରକାର ସାର, ଯେମିତିକି ଆମର ଔଷଧୀୟ ସାର ନୁହେଁ, ଯେଉଁଗୁଡ଼ା ଖତ ଫତ ଏଇ ଜିନିଷରୁ ସବୁ କରିଛନ୍ତି, ପରିବା ଚୋପା ଏଥିରୁ କରିକି ସବୁ ଗଛ ଫଛ ଲଗାଇକି ଯେଉଁଟା ବିଭିନ୍ନ ପ୍ରକାର ଔଷଧୀୟ ଗଛ, ପନିପରିବା, ଫୁଲ ଗଛ ଏଗୁଡ଼ା ସବୁ ଲଗାଉଛନ୍ତି, ଯେଉଁଟାକି ଘରେ ରୋଷେଇବାସ ବି ହେଇପାରିବ, ପ୍ଲସ୍ ସୁନ୍ଦର ବି ଦିଶିବ, ପରିବେଶ ପାଇଁ ବି ଭଲ। ଶିକ୍ଷକରୁ ସଫଳ ଚାଷୀ, ଶିକ୍ଷାଦାନ କରି ଅନେକ ପିଲାଙ୍କୁ ମଣିଷ କରିବା ପରେ ଏବେ ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇ ଚର୍ଚ୍ଚାରେ କୃଷ୍ଣ। ପରିବେଶ ସଚେତନତାର ବାର୍ତ୍ତା ଦେବା ସହ ଉଦାହରଣ ସାଜିଛନ୍ତି କୃଷ୍ଣଚନ୍ଦ୍ର ଜେନା। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।